ଖାଇବା ଠାରୁ କମ୍ ଖାଆନ୍ତୁ। ଭୋଜନ ବେଳେ ଖାଆନ୍ତୁ। ହସ ଖୁସିରେ ରୁହନ୍ତୁ। ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ ସର୍ବଦା ଠିକ୍ ରହିବ। ସ୍ନାନ ସମୟରେ ପାଣିରେ ଲେମ୍ବୁ ଚିପୁଡ଼ି ସ୍ନାନ କଲେ ଦେହରୁ ଝାଳ ଗନ୍ଧ ବାହାରେ ନାହିଁ। ରାତିରେ ଶୋଇବା ସମୟରେ ପାଦରେ ଘିଅ ଘଷି ଶୋଇଲେ ଭଲ ନିଦ ହୁଏ। ରାତିରେ ଶୋଇବା ପୂର୍ବରୁ ପାଦରେ ଲେମ୍ବୁ ଘଷିଲେ ଗୋଇଠି ଫାଟିବ ନାହିଁ, ଫାଟିଥିଲେ ଭଲ ହୋଇଯିବ। କମଳା ଲେମ୍ବୁ ଚୋପାକୁ ଶୁଖାଇ ଗୁଣ୍ଡ କରି ସେଥିରେ ହଳଦୀ ଗୋଳେଇ ତ୍ୱଚାରେ ଲଗାଇଲେ ତ୍ୱଚା ଉଜ୍ଜ୍ୱଳ ଦିଶେ। ଗାଧୁଆ ପାଣିରେ କ୍ଷୀର ମିଶାଇ ଗାଧୋଇଲେ ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ ଅକ୍ଷୁଣ୍ଣ ରହେ। ରାତିରେ ଶୋଇବା ପୂର୍ବରୁ ମୁହଁରେ ଲେମ୍ବୁ ଘଷି 15 ମିନିଟ୍ ପରେ 21 ଥର ପାଣି ଛିଟା ମାରନ୍ତୁ। ସକାଳୁ ମୁହଁ ଧୋଇବା ପରେ ପାଟିରେ ପାଟିଏ ପାଣି ପୂରାଇ ମୁହଁକୁ 21 ଥର ପାଣି ଛିଟା ମାରନ୍ତୁ, ବ୍ରଣ ବାହାରିବ ନାହିଁ।